ଆଜି ଆମର କିଛି ସକାଳୁ ସକାଳୁ କାମ ନଥିଲା, ଦେଖିଲୁ କିଛି ଚେଞ୍ଜ ପଇସା ଆମ ପାଖରେ ଥିଲା, ଗଣିଦେଲୁ। ସକାଳୁ ଅଣ୍ଡା ଆଣିକିନି ଭୁଜିଆ କରି ପକେଇଲି। ଭୁଜିଆ କରି ପକେଇକିନି ଖାଲି ତ ଦାବି ପକେଇଲି, ଦାବି ପକେଇଲି, ଦାବି ପକେଇଲି ଯେ ଖାଇ ଖୁଆ ସାରିଲି। ମୋ ଝିଆରୀକି ସ୍କୁଲରେ ଏବେ ଛାଡ଼ିଦେବି। ଛାଡ଼ି ଦେଇକିନି ମୁଁ ତାପରେ ପଳେଇ ଯିବି ମଇଧରପୁର। ଧରପୁର ଗଲା ବେଳକୁ ଗାଡ଼ି ବାଟରେ କହିଲା ମୁଁ ଟିକେ ଖାଇବି। ତାକୁ ନେଇକିନି ମୁଁ ତାକୁ ଜଳଖିଆ ଦୋକାନରେ ଟିଫିନ୍ କରେଇଦେଲି। ଏଇଟା ହେଉଛି ତାର ଜଳଖିଆ ଦୋକାନ। ସାଙ୍ଗମାନେ, ଏବେ ମଇଧରପୁରରେ ଆମେ ପହଞ୍ଚିଲୁ। ଗଲାବେଳେ ବାଟରେ ଦେଖିଦେଲୁ ରାସ୍ତା କଡ଼ରେ ଗଣେଶ ପୂଜା ମୂର୍ତ୍ତି ତିଆରି ହେଉଛି। କୋଉପରି ତିଆରି ହେଉଛି ଆମେ ଟିକେ ଦେଖିଦେଇକିନି ପୁଣି ବାହାରି ଆସିଲୁ ଘରକୁ। ସାଙ୍ଗମାନେ, କିଛି କାମ ନଥିବାରୁ ଆମେ ଏବେ ବାହାରି ଗଲୁ ଟିକେ ଅଙ୍ଗାରବନ୍ଧ ମଠ ବୁଲିବା ଲାଗି। ମଠରୁ ବୁଲିଲା ପରେ ଦେଖିଲୁ ସେଠି ଗୋଟିଏ ଭଲ ଜଳଖିଆ ଦୋକାନ ହେଇଥିଲା ମଠ ସାଇଡ଼ରେ। ସେ ସାଇଡ଼ରୁ ଆମେ ବରା ସିଙ୍ଗଡ଼ା ଖାଇଲୁ। ଖାଇକିନି ଘରକୁ ଟିକେ ପାର୍ସଲ ଧରିକିନି ଆମେ ପୁଣି ପଳେଇ ଆସିଲୁ। ଏତିକି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ।